ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ଥିତି କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ପୁରୀ ମନ୍ଦିରର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ କାନିକା ବନାଇବା। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ରେସିପି। ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? କାଜୁ, ଆଲମଣ୍ଡ, ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଖିସମିସ୍, ତେଜପତ୍ର। ଏଇଭଳି ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସ୍ଥିତି କିଚେନକୁ ସବସ୍କ୍ରାଇବ୍ କରି ନେବେ। ମୁଁ ଗୋଟିଏ ପାତ୍ରରେ 1 ସ୍ପୁନ୍ ହଳଦୀ ନେଇଛି। ମୁଁ 1 ଘଣ୍ଟା ବାସମତୀ ରାଇସ୍କୁ ପାଣିରେ ଭିଜେଇ ରଖିଥିଲି। ହଳଦୀ ପାତ୍ରରେ ମୁଁ ଛାଣି ରଖିଥିବା ବାସମତୀ ରାଇସ୍କୁ ପକାଇ ଭଲ ଭାବରେ ଗୋଳାଇ ନେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଆପଣମାନେ ଭଲ ଭାବରେ ହାତରେ ଗୋଳାଇ ନେବେ। ଦେଖନ୍ତୁ, ରାଇସ୍ଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇବା। ସେଥିରେ 2 ଚାମଚ ଘିଅ ଦେଇ ଗରମ ହେବାକୁ ଛାଡ଼ିବା। ଘିଅ ଗରମ ହୋଇଗଲା ପରେ ସେଥିରେ ଡାଲଚିନି, ତେଜପତ୍ର, ଷ୍ଟାର ଫୁଲ, ଗୋଲମରିଚ, ଲବଙ୍ଗ, କାଜୁ, ଖିସମିସ୍, ଆଲମଣ୍ଡକୁ ପକାଇ ଫ୍ରାଏ କରି ନେବା। କାଜୁ, ଆଲମଣ୍ଡ, ଖିସମିସ୍କୁ ଭଲ ଭାବରେ ଫ୍ରାଏ କରି ନେବା। ତାର ଦେଖନ୍ତୁ, କଲର୍ ଟିକେ ଟିକେ ବ୍ରାଉନ୍ ହୋଇ ଆସିଲାଣି। ସେଥିରେ ଗୋଲମରିଚକୁ ପକାଇ ଆଉ ଟିକେ ଫ୍ରାଏ କରି ନେବା। ସେଥିରେ ହଳଦୀ ମିଶା ଚାଉଳକୁ ପକାଇ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚାଉଳଟି ଭଲ ଭାବରେ ଫ୍ରାଏ ହେଲେ କନିକାଟି ଗୋଟା ଗୋଟା ହୋଇଥାଏ। ତାପରେ ସେଥିରେ ମୁଁ 1 ସ୍ପୁନ୍ ଚିନି ପକାଇ ଗୋଳାଇ ନେବା। ଆପଣମାନେ ଚାହିଁଲେ ଅଧିକ ଚିନି ପକାଇ ପାରିବେ। ମୁଁ ଯେତିକି ଚାଉଳ ନେଇଥିଲି, ସେଥିରେ 2 ଗୁଣ ପାଣି ଦେଇ ଦେଇଛି। ଦେଖନ୍ତୁ, ମେଜରମେଣ୍ଟ ହିସାବରେ ମୁଁ ଯେଉଁ ଗିନାରେ ନେଇଛି ଚାଉଳ, ସେଇ ଗିନାରେ 2 ଗିନା ପାଣି ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଢାଙ୍କି ଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଆଞ୍ଚକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ଢାଙ୍କୁଣୀ କାଢ଼ି ସେଥିରେ 1 ସ୍ପୁନ୍ ଘିଅ ପକାଇ 5 ମିନିଟ୍ ଢାଙ୍କି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସୁନ୍ଦର କାନିକା। କାନିକାଟି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭୋଗ।